ବ୍ରେକ୍ରେ ସ୍ୱାଗତ। କଟକର ବିଭିନ୍ନ କଲ୍ୟାଣ ମଣ୍ଡପ ଉପରେ ସିଏମ୍ସିର ଅଙ୍କୁଶ, ମଣ୍ଡପ ମାଲିକମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବର୍ଜ୍ୟବସ୍ତୁ ଉଠାଇବା, ଟ୍ରେଡ୍ ଲାଇସେନ୍ସ କରିବା, ବ୍ୟବସାୟିକ ଦରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ପରି ବିଭିନ୍ନ ନୀତି ନିୟମକୁ ସିଏମ୍ସି କଡ଼ାକଡ଼ି କରିଥିବାରୁ ଏବେ ମଣ୍ଡପ ମାଲିକମାନେ ହରଡ଼ଘଣାରେ ପଡ଼ିଛନ୍ତି। ସେପଟେ ପାରିବାରିକ ଉତ୍ସବ ପାଇଁ ମଣ୍ଡପ ବୁକିଂ କରିଥିବା ସାଧାରଣ ଲୋକେ ହଟହଟା ହୋଇଛନ୍ତି। କଟକ ସହରରେ ଥିବା ବିଭିନ୍ନ କଲ୍ୟାଣ ମଣ୍ଡପ ଉପରେ ସିଏମ୍ସି ଦେୟ ବରାଦକୁ ନେଇ ବିବାଦ। ପୂର୍ବରୁ କଲ୍ୟାଣ ମଣ୍ଡପରୁ ବର୍ଜ୍ୟବସ୍ତୁ ଉଠାଇବା ପାଇଁ ସିଏମ୍ସି ମାସକୁ 2000 ଟଙ୍କା ନେଉଥିବା ବେଳେ ବର୍ତ୍ତମାନ ଗୋଟିଏ ବାହାଘର ପାଇଁ ନିଆଯାଉଛି 5000 ଟଙ୍କା, ଯାହାକୁ ନାପସନ୍ଦ କରିଛନ୍ତି ମଣ୍ଡପର ମାଲିକମାନେ। ଏହାକୁ ନେଇ ସିଏମ୍ସିର ବିଭିନ୍ନ ମଣ୍ଡପରେ ତାଲା ଝୁଲାଇବା ଫଳରେ ପୂର୍ବରୁ ମଣ୍ଡପ ବୁକିଂ କରିଥିବା ଲୋକମାନେ ସେମାନଙ୍କର ଉତ୍ସବ କରିବାକୁ ହଇରାଣ ହରକତ ହେଉଛନ୍ତି। ବଣି ମାରି ଝିଟିକା ପୋଷିବା, ସିଏମ୍ସି ଆମେ ପୋଷିବୁ। ଦେଖନ୍ତୁ, ସିଏମ୍ସି ଆଗରୁ ରେଜିଷ୍ଟ୍ରେସନ ଥିଲା 2000 ବଢ଼େଇ ଏବେ 5000 କରୁଛି। ବିଭିନ୍ନ ପ୍ରକାର ଶୋଷଣ କରି ଚାଲିଛି ସିଏମ୍ସିର। ଏ ମାନେ ଚକ୍ରଭୁରେ ସମସ୍ତେ ମାନେ ମଣ୍ଡପର ମଣ୍ଡପ ମାଲିକମାନେ ଫସି ଯାଇଛନ୍ତି। ମଧ୍ୟବିତ୍ତ ଲୋକମାନେ ସେମାନେ ବାହାଘର କରିବାକୁ ପଛେଇ ବସୁଛନ୍ତି। ଏପଟେ ଝିଅ ବାହାଘର କରିବେ, ପୁଅ ବାହାଘର କରିବେ, ପ୍ଲସ୍ ଏତେ ପଇସା ଦେବେ, ତେଣୁ ସେମାନେ ଏତେ ପଇସା ଆଣିବେ କୋଡ଼ କିନ୍ତୁ ସିଏମ୍ସି ଯଦି ତାର କିଛି ଗୋଟେ ପଦକ୍ଷେପ ନେଇକି ଯଦି ଅଳ୍ପ ପଇସାରେ ଗୋଟେ କରିପାରନ୍ତା, ତାହେଲେ ଲୋକମାନେ ବହୁତ ସୁବିଧାର ଉପକୃତ ହୁଅନ୍ତେ। ସିଏମ୍ସିର ପଦକ୍ଷେପ ଠିକ୍ ହେଇଥାଇ ପାରେ ନା କ'ଣ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ମୋ ପର୍ସନାଲ ଦୃଷ୍ଟିରୁ ମୁଁ ଦେଖୁଛି ଯେ ମୁଁ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। କାହିଁକି ନା ଯଦି ଗୋଟେ ମଣ୍ଡପ ମୋତେ ନ ମିଳେ, ମୋ ଝିଅ ବାହାଘର କରିବି କେଉଁଠି? କଟକ ସହରରେ ଥିବା ପ୍ରାୟ 112 କଲ୍ୟାଣ ମଣ୍ଡପ ମଧ୍ୟରୁ ମାତ୍ର 41 ସର୍ତ୍ତମୂଳକ ଲାଇସେନ୍ସ ମିଳିଛି। ପାର୍କିଂ ନଥିବା ମଣ୍ଡପ ଗୁଡ଼ିକର ଲାଇସେନ୍ସ ରଦ୍ଦ କରାଯାଇଛି। ଆଉ କେତେକ ମଣ୍ଡପକୁ କମର୍ସିଆଲ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବାରୁ ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି। ଏହାଛଡ଼ା କଲ୍ୟାଣ ମଣ୍ଡପଗୁଡ଼ିକୁ ଟ୍ରେଡ୍ ଲାଇସେନ୍ସ ପାଇଁ ଆବେଦନ କରିବାକୁ ବାଧ୍ୟ କରାଯାଇଛି। ବର୍ଜ୍ୟବସ୍ତୁ ପାଇଁକି ସମସ୍ତ ମହାନଗମ ପାଇଁକି ରାଜ୍ୟ ସରକାର ଗୋଟିଏ ରେଟ୍ ଫିକ୍ସଅପ୍ କରିଛନ୍ତି। ଭୁବନେଶ୍ୱର ପାଇଁ ଯାହା, କଟକ ପାଇଁ ସେୟା, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ପାଇଁ ମଧ୍ୟ ସେୟା। ବର୍ଜ୍ୟବସ୍ତୁ ପାଇଁ ଆମେ ଯେଉଁ ରେଟ୍ ଚାର୍ଜ କରୁଛୁ, ରାଜ୍ୟ ସରକାର ଦ୍ୱାରା ସ୍ଥିରୀକୃତ ହୋଇଥିବା ସେହି ରେଟ୍ରେ କରୁଛୁ। ତେଣୁ ସିଏମ୍ସି ରାଜ୍ୟ ସରକାର ଦ୍ୱାରା ସ୍ଥିରୀକୃତ ହୋଇଥିବା ରେଟ୍ ଠାରୁ ଗୋଟିଏ ବି ଟଙ୍କା ଅଧିକା ଚାର୍ଜ କରୁନାହିଁ। ପୌର ପ୍ରଶାସନ ସାଧାରଣ ଲୋକଙ୍କ ସେବା ପାଇଁ ରହିଛି। ସିଏମ୍ସି ପକ୍ଷରୁ ସରକାରୀ ଜାଗାରେ ଉତ୍ସବ କଲେ 5000 ଟଙ୍କାର ୟୁଜର୍ସ ଫି ଆଦାୟ ପରେ ଏବେ କଲ୍ୟାଣ ମଣ୍ଡପଗୁଡ଼ିକ ଉପରେ ଅଧିକ ଚାର୍ଜ ଆଦାୟକୁ ନେଇ କଟକ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୂର୍ଣ୍ଣ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।